ପ୍ରକାଶ ପାଇଲା ମାଟ୍ରିକ୍ ପରୀକ୍ଷା ଫଳ। ବହୁତ ପ୍ରତୀକ୍ଷା, ବହୁତ ଅନ୍ତୀକ୍ଷା, ଆମେ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା, ବହୁତ କିଛି ଘଟଣା ଘଟିଲା, ଶେଷରେ ପରୀକ୍ଷା ଫଳ ପ୍ରକାଶ ପାଇଲା। ମୁଁ ଭିଡ଼ିଓକୁ ଲେନ୍ଦି କରିବିନି, ସିଧା ସିଧା ପଏଣ୍ଟ ଉପରକୁ ଆସୁଛି। ତ ବର୍ତ୍ତମାନ ଆମ ୟୁଟ୍ୟୁବରେ ବର୍ତ୍ତମାନ ଲାଇଭ୍ ସେସନ୍ ଆରମ୍ଭ ହୋଇଯିବ, ଖୁବ୍ କମ୍ ସମୟ, ଅର୍ଥାତ 2-3 ମିନିଟ୍ ଭିତରେ ଆମ ଲାଇଭ୍ ସେସନ୍ ଆରମ୍ଭ ହୋଇଯିବ। ଯଦି ଆପଣମାନେ ମାର୍କ ଚେକ୍ କରିପାରୁନାହାନ୍ତି ତାହେଲେ www.bscodisha.ac.in, ମୁଁ ସକାଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିବି, 30,000 ଲୋକ ଦେଖିସାରିଥିଲେ। ତ ସେଇ ଅନୁସାରେ ଆପଣମାନେ ଯାଆନ୍ତୁ, ନିଜର ରୋଲ୍ ନମ୍ବର ଅଛି ଦିଅନ୍ତୁ, ନହେଲେ ନାଁ ଦେଇକି ନିଜର ରୋଲ୍ ନମ୍ବର ଭିଜିଟ୍ କରନ୍ତୁ। କିମ୍ବା ଯଦି ଆପଣଙ୍କ ପାଖରେ ସେ ସୁବିଧା କିଛି ନାହିଁ ତାହେଲେ ଲାଇଭ୍ ସେସନ୍ରେ ମୁଁ ପ୍ରତିଟି ପିଲାର ନାଁ କିମ୍ବା ତାଙ୍କ ରୋଲ୍ ନମ୍ବର ଫୁଟ୍ କରିକି ତାଙ୍କ ରେଜଲ୍ଟକୁ ଦେଖେଇବି, ଯେଉଁଟାକି ଲାଇଭ୍ ସେସନ୍ ଚାଲିବ ସନ୍ଧ୍ୟା ରାତି 8-9 ପର୍ଯ୍ୟନ୍ତ ଲାଇଭ୍ ସେସନ୍ ଚାଲିବ, 4-5 ଘଣ୍ଟାର ଲାଇଭ୍ ସେସନ୍ ହେବ। ଅଲ୍ ଓଡ଼ିଶା ପିଲାଙ୍କର ରେଜଲ୍ଟକୁ ଆମେ ଚେକ୍ କରିବା। ତ ଭିଡ଼ିଓକୁ ପ୍ଲିଜ୍ ଦୟାକରିକି ସମସ୍ତେ ନିଜର ସାଙ୍ଗସାଥି ଯିଏ ବି ଅଛନ୍ତି ସମସ୍ତଙ୍କୁ ପଠାନ୍ତୁ, ଆଉ ସମସ୍ତଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ, କାରଣ ଆପଣମାନଙ୍କର ମୂଲ୍ୟବାନ ମତାମତ ଯୋଗୁଁ ନିର୍ମଲ କ୍ରିଏସନ୍ ଆଜି ଶିଖରରେ ପହଞ୍ଚିଛି, ଆଉ ଆମର ପିଲାମାନଙ୍କର ବଢ଼ିଆ ରେଜଲ୍ଟ ହେଇଛି, ସେଇଟା ହେଉଛି ସବୁଠୁ ବଢ଼ିଆ କଥା। ଯାହା ହଉ, ଆମ ପରିଶ୍ରମର ମୂଲ୍ୟ ସେମାନେ ଦେଇଛନ୍ତି, ଆପଣମାନଙ୍କ ଲାଗି ଆମେ କାମ କରୁଛୁ, ଏମିତି ଡେଡିକେଟଲି କାମ କରିବୁ। ତ ବହୁତ ପିଲା ବହୁତ ବଢ଼ିଆ ହେଇଛି, ଯେଉଁ ପିଲାମାନଙ୍କ ରେଜଲ୍ଟ ବଢ଼ିଆ ହେଇଛି ସମସ୍ତଙ୍କୁ ଅଲ୍ ଦି ବେଷ୍ଟ। ତ ଆଉ ଗୋଟେ ଚାନ୍ସ ଅଛି, ଚାହିଁଲେ ବି ଆପଣମାନେ ଆଉ ଗୋଟେ ଆଟେମ୍ପ୍ଟ କରିପାରିବେ, ସେ ବିଷୟରେ ଆମେ କଥା ହେବା। କିନ୍ତୁ ବର୍ତ୍ତମାନ ରେଜଲ୍ଟ ଜାଣିବା ଦରକାର ସବୁ ପିଲାମାନେ।